ମେଟ୍ରିକ୍ ରେଜଲ୍ଟ ପ୍ରକାଶ ଫଳାଫଳକୁ ନେଇ ଜାରି ହେଲା ନୂଆ ସୂଚନା। ଏବେ ମେଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 20 ତାରିଖରେ ଆରମ୍ଭ ହୋଇଥିବା ମେଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ତେବେ ଚଳିତ ବର୍ଷ 2,991 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 551,611 ଜଣ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମେଟ୍ରିକ୍ ବୋର୍ଡ କର୍ତ୍ତୃପକ୍ଷ। ସେହିଭଳି ପରୀକ୍ଷାକୁ ସ୍ୱଚ୍ଛଳ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ 15 ତାରିଖରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା। ତେବେ ଏନେଇ ନୋଡାଲ୍ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ଆସନ୍ତାକାଲି ସୁଦ୍ଧା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। ତେବେ 15 ଦିନ ମଧ୍ୟରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ରହିଛି। ତେବେ ପରୀକ୍ଷା ସରିବା ପରେ ରାଜ୍ୟର 313 ନୋଡାଲ୍ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ବୋର୍ଡ ପକ୍ଷରୁ ଗଠିତ ଟିମ୍କୁ ପଠାଯାଇଛି। 15 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54 ମୂଲ୍ୟାୟନ କେନ୍ଦ୍ରରେ ଖାତାଗୁଡ଼ିକ ପହଞ୍ଚାଇ ଦିଆଯିବ। ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ରହିଥିବା ମେଟ୍ରିକ୍ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବା ପରେ 15 ଦିନରେ ଶେଷ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ଫଳାଫଳ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।